जो केତେ ଟଙ୍କା ନେଉଛନ୍ତି ଝାଲ ମଟର 20 ଟଙ୍କା ଆଜ୍ଞା 20 ଟଙ୍କା କ'ଣ ସବୁ ଏସବୁ ବଢ଼ିଆ ଜିନିଷ ସବୁ ପକାଉଛ ତ ଆଜ୍ଞା ସବୁ ମିଶେଇକି ଦିଆହେଉଛି। ଆଚ୍ଛା ଟେଷ୍ଟ କେମିତି କ'ଣ ଅଛି? ହଁ ଟେଷ୍ଟ ହେବ ଖାଇକି ଦେଖନ୍ତୁ। ଆଚ୍ଛା ହଉ ତାହେଲେ ସେ ତ ତାହେଲେ 20 ଟଙ୍କା ତାହେଲେ ନୁହଁ? ଆପଣଙ୍କ ଘର କେଉଁ ଗାଁ? ଆମର ବାଲୁଗାଁ ବାଲି। ସାନ୍ତାର। ଆଚ୍ଛା ଭାଇ ଆମର ଦେଖନ୍ତୁ ବଡ଼ ସୁନ୍ଦର ମାର୍କେଟ ବହୁତ ଜିନିଷ ବୁଟ ଆଉ ଗାଜର କାକୁଡ଼ି ଟମାଟର ଧନିଆ ପତ୍ର କଞ୍ଚାଲଙ୍କା ମଟର ଆଉ ଗଜାମୁଗ ତ ବିଭିନ୍ନ ଖଟା ଆଉ ଆମ୍ବ ଚଟଣି ଭୁଜା ଆଉ ବାଦାମ ବହୁତ ପ୍ରକାର ଜିନିଷ ପକାଇଛନ୍ତି। ଆପଣ ଦେଖନ୍ତୁ ନ ଦେଖିଲେ ବିଶ୍ୱାସ ହେବନି ଏବଂ ସେ କହୁଛନ୍ତି 20 ଟଙ୍କା 20 ଟଙ୍କା ମଧ୍ୟ ବହୁତ ଦେଇଛନ୍ତି। ତେଣୁ ପ୍ରଥମେ ମୁଁ ଟେଷ୍ଟ କରୁଛି ତାପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି ତାପରେ ଭାଇଙ୍କ କଥା କହିବା ପଛରେ ମୁଁ ଆଉ ଗୋଟେ ଖାଇସାରି ସମସ୍ତେ ଖାଇଲେ ଯାକେ ହଁ ମିକ୍ସଚର ମଧ୍ୟ ପଡ଼ିଛି ମୁଁ କହିନି ସେଇଟା ମିକ୍ସଚର ଭାଇ ଦେଇନଥିଲେ ପୁଣି ପଛରେ ଦେଲେ ତାଙ୍କର ମନ ଥିଲା ଏ ଯେଉଁ ଆମେ ଭିଡ଼ିଓ କରୁଛୁ ବୋଲି।